ନମସ୍କାର। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଗାନ୍ଧିଜୀଙ୍କର ଏହି ସାତଟି ସର୍ବଶ୍ରେଷ୍ଠ ଗୁଣ ଯୋଗୁଁ ଗାନ୍ଧୀ ହୋଇଗଲେ ମହାତ୍ମା। ଆସନ୍ତୁ ଜାଣିବା ତାଙ୍କ ବିଷୟରେ କିଛି। ମହାତ୍ମା ଗାନ୍ଧୀ ଅକ୍ଟୋବର 2 ତାରିଖ, 1869 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ସମ୍ମାନାର୍ଥେ ଏହି ଦିନକୁ ଆନ୍ତର୍ଜାତିକ ଅହିଂସା ଦିବସ ବା ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରାଯାଏ। ଯଦିଓ ତାଙ୍କ ବିଚାରକୁ ନେଇ କିଛି ବିବାଦ ଏବଂ ବିତର୍କ ରହିଛି, ତଥାପି ତାଙ୍କଠାରୁ ଶିଖିବାକୁ ଅନେକ ଜ୍ଞାନ ରହିଛି। ଗାନ୍ଧୀ ଜଣେ ମହାନ ବକ୍ତା ନଥିଲେ। ତାଙ୍କ ଶରୀର ଅତ୍ୟନ୍ତ ଆକର୍ଷଣୀୟ ନଥିଲା। ସେ ସରଳ ଜୀବନଯାପନ କରୁଥିଲେ ଏବଂ ଯଥାସମ୍ଭବ ଚର୍ଚ୍ଚାଠାରୁ ଦୂରେଇ ରହୁଥିଲେ। ତଥାପି ସେ ଏହି ପୃଥିବୀରେ ବାସ କରୁଥିବା ସର୍ବଶ୍ରେଷ୍ଠ ମହାନ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଭାବେ ବିବେଚିତ ହୁଅନ୍ତି। ଗାନ୍ଧିଜୀଙ୍କ ପାଖରେ ସାତଟି ସର୍ବଶ୍ରେଷ୍ଠ ମହାନ ଗୁଣ ଥିଲା, ଯାହା ତାଙ୍କୁ ମହାତ୍ମା କରିଦେଇଥିଲା। ଆମେ ଏହିସବୁ ଗୁଣକୁ ମହାତ୍ମା ଗାନ୍ଧୀଙ୍କ ମହାନ ଜୀବନରୁ ଶିଖିବା ଉଚିତ। ତେବେ ଆସନ୍ତୁ ସେସବୁ କ'ଣ ଜାଣିନେବା। ପ୍ରଥମ ଗୁଣଟି ହେଲା ଆତ୍ମବିଶ୍ୱାସ। ସେ ସବୁବେଳେ ନିଜ ଉପରେ ବିଶ୍ୱାସ କରୁଥିଲେ। ସେ ବିଶ୍ୱାସ କରୁଥିଲେ ଯେ ତାଙ୍କ ଦେଶକୁ ମୁକ୍ତ କରିବା ପାଇଁ ତାଙ୍କର ଏକ ବଡ଼ ଦାୟିତ୍ୱ ଅଛି ଏବଂ ସେ ନିଜ ଉପରେ ପୂର୍ଣ୍ଣ ବିଶ୍ୱାସ ରଖିଥିଲେ। ସେ ଜାଣିଥିଲେ ଯେ ଭାରତର ସ୍ୱାଧୀନତା କ୍ଷେତ୍ରରେ ତାଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଏବଂ ସେ ଯାହା ତାହା କରିଥିଲେ। ତାଙ୍କ ଉପରେ ତାଙ୍କର ଆତ୍ମବିଶ୍ୱାସ ଲକ୍ଷ ଲକ୍ଷ ଭାରତୀୟଙ୍କୁ ତାଙ୍କ ଉପରେ ବିଶ୍ୱାସ କରିବାକୁ ପ୍ରେରଣା ଦେଇଥିଲା। ଦ୍ୱିତୀୟ ଗୁଣଟି ଥିଲା ପ୍ରତିରୋଧ ଏବଂ ଦୃଢ଼ତା। ଭାରତ ପରି ଏକ ବିଶାଳ ଦେଶର ସ୍ୱାଧୀନତା ଆନ୍ଦୋଳନର ନେତୃତ୍ୱ ନେବା ଅତ୍ୟନ୍ତ କଷ୍ଟସାଧ୍ୟ ଥିଲା, ତାହା ପୁଣି ଏକ ହିଂସ୍ର ଓ ନିଷ୍ଠୁର ଜାତି ବ୍ରିଟିଶ ବିରୁଦ୍ଧରେ ଅହିଂସା ମାଧ୍ୟମରେ। ଗାନ୍ଧିଜୀଙ୍କୁ ଅନେକ ଥର ମାଡ଼ ମରାଯାଇଛି। ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ଫିଙ୍ଗି ଦିଆଯାଇଛି। ଏମିତି ମଧ୍ୟ ପରିସ୍ଥିତି ଆସିଛି, ଲାଗିଛି ଯେ ସେ ତା ପରଦିନ ସୂର୍ଯ୍ୟଙ୍କୁ ଦେଖିପାରିବେ ନାହିଁ। କିନ୍ତୁ ପ୍ରତିଦିନ ଏବଂ ପ୍ରତିଥର ବିରୋଧର ସାମ୍ନା କରିବାକୁ ପଡ଼ିଛି। ସେ ବିରୋଧ କରିଛନ୍ତି ଆଉ ଦୃଢ଼ତାର ସହିତ ସେ ସବୁ ବିରୋଧ ପାର କରିଯାଇଛନ୍ତି। ତୃତୀୟ ଗୁଣଟି ଥିଲା କ୍ଷମା। ମହାତ୍ମା ଗାନ୍ଧୀଙ୍କୁ ଜେଲରେ ରଖାଯାଇଥିଲା। ରାସ୍ତାରେ ମାଡ଼ ଦିଆଯାଇଥିଲା। ତାଙ୍କୁ ହତ୍ୟା କରିବା ପାଇଁ ଅନେକ ଲୋକ ଷଡ଼ଯନ୍ତ୍ର କରିଥିଲେ ଏବଂ ତାଙ୍କ ଜୀବନରେ ଅନେକ ହତ୍ୟା ଉଦ୍ୟମ କରାଯାଇଥିଲା। କିନ୍ତୁ ସେ ସମସ୍ତଙ୍କୁ କ୍ଷମା କରିଦେଇଥିଲେ। ଯେଉଁମାନେ ବି ତାଙ୍କୁ କୌଣସି ପ୍ରକାରର ଆଘାତ ଦିଅନ୍ତି, ସେ ସେମାନଙ୍କୁ ସର୍ବଦା କ୍ଷମା କରିଦିଅନ୍ତି। ଚତୁର୍ଥ ଗୁଣଟି ଥିଲା ଭୁଲରୁ ଶିକ୍ଷା। ମହାତ୍ମା ଗାନ୍ଧୀ ଆରମ୍ଭରୁ ସିଦ୍ଧ ନଥିଲେ। ସେ ପିଲାଦିନେ ମିଛ କହୁଥିଲେ, ଚୋରି କରୁଥିଲେ, ଝଗଡ଼ା କରୁଥିଲେ, ପ୍ରତାରଣା କରୁଥିଲେ, ସହଜରେ ପ୍ରଲୋଭିତ ମଧ୍ୟ ହେଉଥିଲେ, ଭୌତିକ ଜିନିଷ ଏବଂ ମିଥ୍ୟା ପରିଚୟକୁ ଅନୁସରଣ ମଧ୍ୟ କରୁଥିଲେ। ତାଙ୍କର କିଛି କାମକୁ ତାଙ୍କ ଦେଶରେ ତାଙ୍କ ବିଶ୍ୱସ୍ତ ଲୋକମାନେ ନିନ୍ଦା କରୁଥିଲେ। ସେ ସାରା ଜୀବନ ଭୁଲ କରୁଥିଲେ ବୋଲି, କିନ୍ତୁ ସେ ସେଇ ଭୁଲରୁ ଦ୍ୱିତୀୟ ଥର ନ କରିବା ପାଇଁ ଚେଷ୍ଟା କରୁଥିଲେ। ସେ ସବୁବେଳେ ତାଙ୍କ ଭୁଲରୁ ହିଁ କିଛି ଶିଖିଥିଲେ। ପଞ୍ଚମ ଗୁଣଟି ଥିଲା ପ୍ରେମ କର, ଘୃଣାରୁ ଦୂରେ ରୁହ। ଏହା ଏମିତି ଏକ ଗୁଣ, ଯାହା ଅଧିକାଂଶ ଲୋକଙ୍କ ପକ୍ଷେ ଗ୍ରହଣ କରିବା ସମ୍ଭବ ନୁହେଁ। ଏହି ଗୁଣ କେବଳ ଜଣେ ମହାନ ବ୍ୟକ୍ତିଙ୍କଠାରେ ମିଳିଥାଏ। ଏହା ବୁଦ୍ଧ, ଯୀଶୁ ଏବଂ ଅନ୍ୟାନ୍ୟ ମହାନ ଆଧ୍ୟାତ୍ମିକ ବ୍ୟକ୍ତିଙ୍କଠାରେ ଥାଏ। ଏହି ଗୁଣ ଗାନ୍ଧୀ ତାଙ୍କ ଆଦର୍ଶ ଜୀବନରେ ଗ୍ରହଣ କରିଥିଲେ। ଷଷ୍ଠ ଗୁଣଟି ଥିଲା ଅହିଂସା। ଅହିଂସା ନୀତି ପାଇଁ ମହାତ୍ମା ଗାନ୍ଧୀ ସାରା ବିଶ୍ୱରେ ଜଣାଶୁଣା। ସେ କଦାପି ହିଂସାର ସାହାରା ନେଉନଥିଲେ ଏବଂ ଭାରତର ସ୍ୱାଧୀନତା ପାଇଁ ଆନ୍ଦୋଳନର ଅହିଂସା ଦିଗରେ ସେ ଜଣେ ପ୍ରମୁଖ ବ୍ୟକ୍ତି ଥିଲେ। ଆଜି ତାଙ୍କ ସ୍ମୃତି ଏବଂ ସମ୍ମାନରେ ସାରା ବିଶ୍ୱରେ ଅହିଂସା ଦିବସ ପାଳନ କରାଯାଏ। ଯଦି ଆମେ ଆମର ସମସ୍ୟା ଏବଂ ଦ୍ୱନ୍ଦ୍ୱକୁ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ କରିବା ଆରମ୍ଭ କରିବା ହିଂସା ବିନା ଏବଂ ପରସ୍ପରର ସହଯୋଗରେ ହଜାର ହଜାର ନିରୀହ ଜୀବନ ରକ୍ଷା ହୋଇପାରିବ, ଯାହା ଯୁଦ୍ଧରେ ଟଳିପଡ଼େ। ଗାନ୍ଧିଜୀଙ୍କର ସପ୍ତମ ସର୍ବଶ୍ରେଷ୍ଠ ଗୁଣଟି ଥିଲା ସତ୍ୟନିଷ୍ଠା। ସ୍ୱାଧୀନତା ସଂଗ୍ରାମୀ ହେବା ପୂର୍ବରୁ ଗାନ୍ଧୀ ଜଣେ ଓକିଲ ଥିଲେ। ଲୋକମାନେ ପ୍ରାୟତଃ ଭାବନ୍ତି ଯେ ଜଣେ ଓକିଲଙ୍କ ବୃତ୍ତି ହେଉଛି ପ୍ରତାରଣା ଏବଂ ମିଥ୍ୟାକୁ ଗ୍ରହଣ କରିବା। ଗାନ୍ଧିଜୀ କିନ୍ତୁ କେବେ ବି ମିଥ୍ୟାର ସାହାରା ନେଇନାହାନ୍ତି। ସେ ସାରା ଜୀବନ ସତ୍ୟର ପ୍ରଚାର କରିଛନ୍ତି। ସେ ସର୍ବଦା ସତ୍ୟକୁ ତାଙ୍କର ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ବୋଲି ଭାବିଛନ୍ତି। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍, ସେୟାର କରିଦେବା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।